ଜଗନ୍ନାଥ ଭାଇମାନେ, ଆଜି ହେଉଛି ଭାଦ୍ର ମାସର ପବିତ୍ର ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ଏ ବିଶ୍ୱକର୍ମା ପୂଜା ଉପଲକ୍ଷେ ଶୁଭ ସକାଳରେ ମୁଁ ଆପଣମାନଙ୍କ ଲାଗି ଛୋଟ ଭିଡ଼ିଓଟିଏ ବନେଇବା ପାଇଁ ଯାଉଛି। ଆଜି ହେଉଛି ବିଶ୍ୱକର୍ମା ଦେବଙ୍କର ପୂଜା। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ବିଶ୍ୱକର୍ମାର ସବୁ ସାମଗ୍ରୀ। ଯେଉଁମାନେ ମିସ୍ତ୍ରୀମାନେ, ଯେଉଁମାନେ ରାଜମିସ୍ତ୍ରୀ କାମ କରୁଛି, ସମସ୍ତ ସାମଗ୍ରୀ ସେମାନେ ସବୁ ମାନେ କେମିତି ଧୁଆ ଧୁଇ କରି, ତାକୁ ସଫା କରି, ତେଲ ମାରି ସେସବୁ ଜିନିଷ ପତ୍ରକୁ ସବୁ ସଜାଡ଼ୁଛନ୍ତି, କାରଣ ଆଉ ଅଧଘଣ୍ଟା ପରେ ସେମାନେ ବିଶ୍ୱକର୍ମା ଦେବଙ୍କର ପୂଜା କରିବେ। ଏମିତିକି ଭାଇ, ଆଜି ଫ୍ୟାକ୍ଟ୍ରି, ଇଏ କୌଣସି ଫ୍ୟାକ୍ଟ୍ରି ବା ଯେକୌଣସି କାମରେ, ସବୁ କାମରେ ଆଜି ଠାକୁରଙ୍କର ପୂଜା, ବିଶ୍ୱକର୍ମା ପୂଜା କରାଯାଏ ଏବଂ ପ୍ରତ୍ୟେକ ଲୋକମାନେ, ଗାଡ଼ି ମଟର ଇତ୍ୟାଦି ସମସ୍ତେ ବିଶ୍ୱକର୍ମା ପୂଜା କରନ୍ତି। ଏବଂ ବିଶ୍ୱକର୍ମା ଦେବଙ୍କର ଇଏ ବର୍ଷର ଦ୍ୱିତୀୟ ବାର, ଯେମିତି ଗଣେଶ ପୂଜା ପ୍ରଥମେ ହୁଏ, ସେକେଣ୍ଡ ଥରେ ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରି ତାପରେ ଦୁର୍ଗା ପୂଜା, ଏମିତି ସବୁ ପର୍ବ ଲାଗି ରୁହେ ଓଡ଼ିଶାରେ। ସେମିତି ଆଜି ହେଉଛି ସେଇ ବିଶ୍ୱକର୍ମା ଦେବଙ୍କର ପୂଜା। ଯିଏ ଦେବ ଶ୍ରୀମନ୍ଦିର ଗଢ଼ିଥିଲେ, ଲକ୍ଷ୍ମୀଙ୍କର ସୁନାର କୁଟୀର ଗଢ଼ିଥିଲେ, ଯିଏ ଦେବ ମାନେ ସ୍ୱୟଂ ବିଶ୍ୱକର୍ମା ନିଜେ, ଯିଏକି ଆପଣଙ୍କର କୋଣାର୍କ ଚୂଳା ମାରିଥିଲେ, ସେ ବିଶ୍ୱକର୍ମା ଦେବଙ୍କର ପୂଜା। ଏ ପୂଜା ଉପଲକ୍ଷେ ମୁଁ ଛୋଟ ଭିଡ଼ିଓଟିଏ କରୁଛି। ମୁଁ ନିଜେ ମଧ୍ୟ ରାଜମିସ୍ତ୍ରୀ। ମୋ ସାମଗ୍ରୀ ସବୁ ସଜାଣି ହେଇସାରିଛି। ମଟରଠୁ ଆରମ୍ଭ କରି କରଣୀ ପରଣୀ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଧୁଆ ହେଇ, ତେଲ ମାରି ତାକୁ ସଜାଡ଼ିକି ରଖା ହେଇଛି। ଆଉ ଅଧଘଣ୍ଟେ ଘଣ୍ଟେ ପରେ ବ୍ରାହ୍ମଣ ଆସିଲେ ପୂଜା ହେବ। ପୂଜା ହେଇସାରିଲା ପରେ ମୁଁ ତାପରେ ଯାହା ଯାହା ଅଳ୍ପ ଖାଇବି। ପୂଜା ଯେ ପର୍ଯ୍ୟନ୍ତ ନ ହେବ, ପୁଷ୍ପାଞ୍ଜଳି ଦିଆ ଯେ ପର୍ଯ୍ୟନ୍ତ ନ ହେବ, ସେ ପର୍ଯ୍ୟନ୍ତ ଉପବାସ ଆମେ ରହିବୁ। ତେଣୁ ଏ ବିଶ୍ୱକର୍ମା ପୂଜାକୁ ଆମେ କାରିଗରମାନେ, ମିସ୍ତ୍ରୀମାନେ ସମସ୍ତେ ଆଜି ଯିଏ ଯାହାର ଯନ୍ତ୍ର ପୂଜା କରି ପ୍ରଭୁ ବିଶ୍ୱକର୍ମାଙ୍କ ପାଦ ପଦ୍ମ ତଳେ ଆମେ ସବୁ ଜିନିଷପତ୍ର ସମର୍ପଣ କରି, ଆମ ନିଜର ବର୍ଷ ଯାକର କର୍ମକୁ ମଧ୍ୟ ସମର୍ପଣ କରିକି ପୂଜା କରିବୁ। ଜୟ ବାବା ବିଶ୍ୱକର୍ମା, ଜୟ ବାବା ବିଶ୍ୱକର୍ମା, ଜୟ ବାବା ବିଶ୍ୱକର୍ମା, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଜୟ ଜଗନ୍ନାଥ।